ଜନନୀ ଇନକ୍ୱାରି ଆରମ୍ଭ ହେଇନାହିଁ। ଜନନୀ ଯେଉଁ ହସ୍ପିଟାଲର ପେପରରେ ଆମେ କାଲି ପାଇଲୁ ଆଉ କାଲି ତ ଛୁଟି ଥିଲା। ପୋଲିସ ଆମକୁ ଗୋଟେ ଲେଖି ଦେଇଛି ବୋଲି ବି ସେଇ ପେପରରେ ବି ବାହାରିଛି ଆଉ କଲେକ୍ଟରଙ୍କୁ ବି ମୁଁ ଏଇଟା ଜଣେଇଛି। ଆଉ ଗୋଟେ ଟିମ୍ ଗଠନ କରାଯାଇକି ତାର ବିଧିବଦ୍ଧ ତଦନ୍ତ କରାହେବ। ସାର୍, ପୋଲିସ ଏପର୍ଯ୍ୟନ୍ତ ଚିଠି, ପୋଲିସ 3 ଦିନ ହେଲା ପରେ ଚିଠି ଦେଇଦେଇଛି ବୋଲି ସାର୍। କାଲି ଛୁଟି ଥିଲା, ପରଦିନ ତ ମୁଁ ଅଫିସରେ ଥିଲି। ଜାଣନ୍ତୁ, ପରଦିନ ପର୍ଯ୍ୟନ୍ତ ଚିଠି ଆସିନଥିଲା। ସାର୍, କ'ଣ ସ୍ଥିତି ବର୍ତ୍ତମାନ ରହିଛି? କେଡ଼େ ବଡ଼ ଭାବୁଛି ତ୍ରୁଟି ଏଇଟା ଆପଣ ପ୍ରିଲିମିନାରୀ? ନାଇଁ, ଆମର ଶୁଣନ୍ତୁ, I can't give comment, କାହିଁକି ନା ସେଇଟା ଗାଇନିକ୍ସ ସର୍ଜରୀ କରାହେଇଛି, ଗାଇନିକ୍ସ କରାହେଇଛି, ପ୍ଲସ୍ ଆନାସ୍ଥେସିଆ ଦିଆଯାଇଥିବ ଯଦି ସର୍ଜରୀ କରାଯାଇଥିବ। ତେଣୁ ତିନି ଜଣ ସ୍ପେଶାଲିଷ୍ଟ ଇନକ୍ୱାରି କଲା ପରେ ଯାହା ସେମାନେ ବାହାର କରିବେ, ସେଇ ଅନୁଯାୟୀ ତାର ତଦନ୍ତ। ସାର୍, ଆପଣ ଯୋଉ ହସ୍ପିଟାଲ ଗୁଡ଼ିକ ସିଲ୍ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ହସ୍ପିଟାଲ ଗୁଡ଼ିକ ଆଉ ଫଲୋଅପ୍ କରୁନାହାନ୍ତି। ସେ ହସ୍ପିଟାଲ ବୋଲି ଚାଲୁଛି। ମାନସ ଉପାଧ୍ୟାୟ କଥା କୁହନ୍ତୁ, ହେଲ୍ଥ ଲାଇନ୍ କଥା କୁହନ୍ତୁ, ତାକୁ ଫଲୋଅପ୍ ନାହିଁ। କିନ୍ତୁ ଆପଣ କେବଳ ଲୋକ ଦେଖାଣିଆ ସିଲ୍ ହେଉଛି ବୋଲି ଲୋକ କହୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ପୁଣି ଚାଲୁଛି, ରୋଗୀ ଦେଖା ଚାଲୁଛି। ନାଇଁ, ସେଇଟା ଆମ ନଜରକୁ ଆସିନି। ନଜର ଆସିଲେ ଆମେ ସାର୍, ନିଶ୍ଚିତ। ଏଇ ଯୋଉ ହସ୍ପିଟାଲ, ତାର ସାର୍ ଲାଇସେନ୍ସ ଥିଲା, ନବୀକରଣ ହେଇଥିଲା, ପଞ୍ଜୀକରଣ ସବୁ କରିଥିଲା, ସବୁ ସେଇଟା ଠିକ। ଡିଟେଲ ଇନକ୍ୱାରି ହେବ। ସେଇଥିପାଇଁ ତ କୁହାହେଉଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଇନକ୍ୱାରି ହେବ, ପ୍ଲସ୍ ଯେଉଁ ଘଟଣାଟି ଘଟିଛି ତାର ବିଧିବଦ୍ଧ ତଦନ୍ତ ହେବ ଆଉ ତାଙ୍କର ଯାହା ଫାସିଲିଟି ଅଛି, ଯେଉଁ ଡାକ୍ତର ଅଛନ୍ତି, ସେମାନେ ଏନପାନେଲ୍ଡ କି ନାହିଁ, ତାର ବି ବିଧିବଦ୍ଧ ତଦନ୍ତ କରାଯିବ। ଯଦି ନେଗ୍ଲିଜେନ୍ସି ଆସେ? ନିଜେ ମାନେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।